ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ବିଭିନ୍ନ ଜାଗାରୁ ଦୀର୍ଘ ଏକ ମାସ ହେବ ତୀର୍ଥ କରିବାକୁ ଯାଇଥିଲେ 85 ଜଣ ବୟସ୍କ ଲୋକ। ସେମାନେ ତୀର୍ଥସ୍ଥାନ ପରିଭ୍ରମଣ କରି ପହଞ୍ଚିଥିଲେ ଗୁଜରାଟ ସୋମନାଥ ଟେମ୍ପୁଲଠାରେ। ସେତେବେଳକୁ ଭାରତରେ କରୋନା ଭାଇରସର ଆତଙ୍କ ପାଇଁ ଭାରତରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲକ୍ଡାଉନ୍ ହୋଇସାରିଥିଲା। ହେଲେ ସେମାନଙ୍କ ପାଖରେ ଖାଇବା ପାଇଁ କିଛି ଖାଦ୍ୟ ନାହିଁ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ପ୍ରଶାସନଙ୍କ ପାଖରେ ଟ୍ୱିଟ୍ ଓ ସୋସିଆଲ ମିଡିଆ ମାଧ୍ୟମରେ ନିବେଦନ କରିଛନ୍ତି। ଏବେ ସରକାର ଓ ପ୍ରଶାସନ କେମିତି ଉଦ୍ଧାର କରିବେ ତାହା ଦେଖିବାକୁ ବାକି ରହିଲା। ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମିଆବ ଟିଭି। Thank you.